ଝୁଲୁଛି ଲୁହ ଝୁରୁଛି ମାଟି ଶୁଖୁନି ଶହୀଦ ସୁଶାନ୍ତଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଛାତିରେ ଛାତିଏ କୁହ ମା ଆଖିରୁ ବି ଲୁହ ଶୁଖୁନି ପରିବାର ଉପରେ ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼ କିଏ କେମିତି ସହିପାରିବ ଏମିତି ଦୁଃଖ ଦୁଃଖ ପରେ ଦୁଃଖ ଜଣେ ପରେ ଜଣେ ହାତ ଛାଡ଼ି ଚାଲିଗଲେ ସଭିଏ ନିରୀହ ମାଆକୁ ଏକା କରି ଚାଲିଗଲେ ସନ୍ତାନ ମାତ୍ର ଦେଢ଼ ବର୍ଷ ମଧ୍ୟରେ ଚାରିଜଣ ସଦସ୍ୟଙ୍କୁ ହରାଇଛି ପରିବାର ଅସହ୍ୟ ଯନ୍ତ୍ରଣାରେ ପଥର ପାଲଟି ଯାଇଥିବା ମା ଏବେ କେବଳ ଭାଗ୍ୟ ଆଉ ଭଗବାନଙ୍କ ଉପରେ ଦୋଷ ଲଦୁଛି ଏପଟେ ମାତ୍ର ଦୁଇ ମାସ ପୂର୍ବରୁ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ହେବାକୁ କଥା ଦେଇ ସିମନ୍ତିନୀକୁ ଠକି ଦେଇଛନ୍ତି ସୁଶାନ୍ତ ଲିଭି ଯାଇଛି ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୁର ଭାତୃହରା ହୋଇଯାଇଛି ଭଉଣୀ ପରିବାର ପାଇଁ ଆଶା ଓ ଭରସାର ଏକମାତ୍ର ମଝିକୁଣ୍ଡ ପାଲଟିଥିବା ସୁଶାନ୍ତ ଠକି ଦେଇଛନ୍ତି ପରିବାରକୁ ଦୁଃଖ ସାଗରରେ ଭସେଇ ଦେଇ ହାତ ଛାଡ଼ି ଚାଲିଯାଇଛନ୍ତି ସୁଶାନ୍ତ ଆନନ୍ଦପୁର ପୌରାଞ୍ଚଳର ଚାରି ନମ୍ବର ୱାର୍ଡ଼ରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଯୁଆଡ଼େ ଚାହିଁଲେ ବି ଗାଁ ଲୋକଙ୍କୁ ଦିଶିଯାଉଛି ସୁଶାନ୍ତଙ୍କ ମୁହଁ ଗୋଟେ ଅପୂରଣୀୟ କ୍ଷତି ଦେଶ ପାଇଁ ଦେଇ ମାନେ ତା ଜୀବନ ଦେଲେ କିନ୍ତୁ ଆଜ୍ଞା ତା ପରିବାର ଯେଉଁ ଅପୂରଣୀୟ କ୍ଷତି ଆଜ୍ଞା ସେ ପରିବାରର ସର୍ବଗୁଣ ଜଣେ ଥିଲେ ଆଉ କେହି ନାହାନ୍ତି ତା ପରିବାର ପୁରା ଯେମିତି ପରିବାରଟା ଆଜ୍ଞା ଶୂନ୍ୟ ହେଇଗଲା ସେ ପରିବାର ଯିଏ ଶୁଣୁଛି ସିଏ କହୁଛି ଏମିତି ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ ମାଟି ମା ପାଇଁ ବଳିଦାନ ଦେଇଥିବା ଅମର ଯବାନ ସୁଶାନ୍ତଙ୍କ ପରିବାରର ସୁଖ ଉପରେ ଯେମିତି କାହାର ନଜର ପଡ଼ିଯାଇଛି ଜଣେ ପରେ ଜଣେ ପରିବାର ସଦସ୍ୟଙ୍କ ଅକାଳ ବିୟୋଗ ଘଟିଛି ଦୁଃଖ ପରେ ଦୁଃଖ ସହିଛି ନନ୍ଦୀ ସାହିର ଖୁଣ୍ଟିଆ ପରିବାର ଗତବର୍ଷ ବଡ଼ ଭାଇ ସନ୍ତୋଷ ଖୁଣ୍ଟିଆ ଓ ଚଳିତ ବର୍ଷ କର୍କଟ ଆକ୍ରାନ୍ତ ମଝିଆ ଭାଇ ପ୍ରଶାନ୍ତ ଖୁଣ୍ଟିଆଙ୍କୁ ହରାଇଥିଲେ ସୁଶାନ୍ତ ପୂର୍ବରୁ 2020ରେ କରୋନାରେ ଆକ୍ରାନ୍ତ ହୋଇ ସୁଶାନ୍ତଙ୍କ ବାପା ଆତୁଳ ଖୁଣ୍ଟିଆଙ୍କର ପରଲୋକ ହୋଇଥିଲା ତିନି ଭାଇ ଓ ଗୋଟିଏ ଭଉଣୀ ମଧ୍ୟରେ ସୁଶାନ୍ତ ଥିଲେ ସବୁଠୁ ସାନ ଚଳିତ ବର୍ଷ ଜୁନ୍ 2 ତାରିଖରେ ତାଙ୍କର ବାହାଘର ହୋଇଥିଲା କଥା ତ ବହୁତ ଦୁଃଖଦ ଖବର ଦୁଃଖରେ ସମସ୍ତେ ମର୍ମାହିତ ପଡ଼ୋଶୀମାନେ ସମସ୍ତେ ଶୋକାକୁଳ ପରିସ୍ଥିତି ଏଠି ତିଆରି ହୋଇଗଲାଣି ଅଲରେଡ଼ି ଖବର ଶୁଣିକି ଯେଉଁମାନେ ପାଖାପାଖି ଲୋକ ସେମାନେ ଆସିକି ରୁଣ୍ଡ ହେବାରେ ବ୍ୟସ୍ତ ଏମିତି ଦୁଃଖଦ ଖବର ଆଉ ଜୀବନ ସହିତ ସଂଘର୍ଷ କରିକି ସିଏ କେମିତି ମୃତ୍ୟୁମୁଖରେ ଚାଲିଗଲା ଛୋଟ ସାନ ଭାଇଟିରେ ମାନେ ବିଶ୍ୱାସ ବି କରିହେଉନି 10-11 ବର୍ଷ ହେଲା ଚାକିରି କଲାଣି ସେ CRPFରେ ରିସେଣ୍ଟଲି 2 ମାସ ହେଲା ତାର ବାହାଘର ହେଇଛି ଆଉ ଏବେ ବୋଧେ 15-20 ଦିନ ହେଲା ସିଏ ଜଏନ୍ ବି କରିଥିଲା ଯେତେବେଳେ ଆସିଲେ ଆମେ ସାଙ୍ଗ ହେଇକି ମିଶିକି କରୁ ବର୍ଷେ ହେଇନି ତିନି ଜଣ ତାଙ୍କର ବଡ଼ ଭାଇ ଆଗେ ମଧ୍ୟ ହିଁ ଗଲେ ତାପରେ ବଡ଼ ଭାଇ ଗଲେ କ୍ୟାନ୍ସର ଡେଥ୍ କରିଗଲେ ଆଉ ଏବେ ତ ଶୁଣୁଛୁ କି ଆମେ ସୁଶାନ୍ତ ହେଇ ଚାଲିଗଲୁ ବୋଲି 2011ରେ CRPF 60 ବାଟାଲିୟନ୍ର ଯବାନ ଭାବେ କାର୍ଯ୍ୟରତ ଥିଲେ ସୁଶାନ୍ତ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି କୁଲହନ୍ ଜଙ୍ଗଲରେ କମ୍ବିଂ ଅପରେସନ୍ ସମୟରେ ନକ୍ସଲଙ୍କ ଗୁଳିମାଡ଼ରେ ସେ ଶହୀଦ ହୋଇଛନ୍ତି ଅକାଳ ବିୟୋଗ ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ ମ୍ରିୟମାଣ ହୋଇପଡ଼ିଛନ୍ତି ପଡ଼ୋଶୀ ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍